ସରପଞ୍ଚ ଆଜ୍ଞା କହିଛନ୍ତି, ଯିଏ ଯେ ସବୁ ମିଟିଂରେ ଢଁ ଢା କରିକି ପାଡୁଥିଲ, ଏପଟେ ଆସ। ହଇରେ ମା, ତୁ ବି ପାଡିଥିଲୁ? ହଁ ପରା ମାଉସୀ, କିନ୍ତୁ ଗର୍ବ ଟିକେ ନାହିଁ। ତୁ ପାଡିଥିଲୁ ନା କାଲି? କାଟିଦେଲା, କାଟିଦେଲା। ଯା ଗାଣ୍ଡି ମରା। ଧର ସେ ମାଇକେନାକୁ, ଧର ଧର ଧର। ହଇଲୋ ମା, ତୁ କାଲି ମିଟିଂରେ ଢଣ୍ଡା କରିକି ପାଡୁଥିଲୁ ନା? ଏ ଯୋଉ ଆମ ପଡ଼ୋଶୀ ଘର ଶୁକୁଟା ନୁହଁ କି, ତାର କାଲି ଭୋଜି ଥିଲା, ଆଉ ଏତେ ଦିନ ପରେ ଭୋଜି ମିଳିବାରୁ ଏ ଟଣ୍ଟିଏ ଯାଇ ଗିଳିଦେଲି, ଆଉ ସେଥିପାଇଁ ଟିକେ ମଝିରେ ମଝିରେ ମିସାଇଲ ଛାଡୁଛି ଆଉ। ଏ ଝିଅ, ତୁ ଜାଣିଛୁ ନା ନାଇଁ ଏବେ ପାଡ଼ ଦ୍ୱାରା ବି କରୋନା ବ୍ୟାପୁଛି? ଏବେ ଦୋକାନ, ବଜାର, ହାଟ, ମଲ, ମନ୍ଦିର ସବୁ ଖୋଲା ହେଲାଣି, ସେଥିରେ କରୋନା ହଉନି। ମୁଁ ଟିକେ କଣ ପାଡ଼ିଦେଲି ଯେ ସେଥିପାଇଁ ତୁ ବାଳ ସରପଞ୍ଚ ଏଠି ମିଟିଂ ବସେଇଛୁ? ହଇଲ ହକୁରି, ଲୋକଙ୍କ ଆଗରେ ପାଡ଼ିକି ଏଠି ଢିଆଳିଆଙ୍କ ଭଳିଆ କଥାବାର୍ତ୍ତା କରୁଛୁ? ଦେଖିବୁ ଏଇନା ଗାଣ୍ଡିରେ ପୁଟିକିଆ ପଥର ମଡେଇଦେବି। ପାଡ଼ିଦେଲି ତ ପାଡ଼ିଦେଲି, କଣ ହେଇଗଲା ସେଠୁ? ଆପଣ ପାଡୁନାହାନ୍ତି, ଏ ପାଳ ସରପଞ୍ଚ ପାଡୁନି। ମୁଁ କଣ ଶୁଣିଥିଲି, ତୁ ଚଉଠିରେ ଏମିତି ପାଡ଼ିଲୁ ଯେ ତୋ ସ୍ୱାମୀ ସିଧା ଉପରକୁ ପଳେଇଲେ। ଶୁଣିଲେ ତ ସରପଞ୍ଚ ଆଜ୍ଞା, ଇଏ ଆପଣଙ୍କ ଆଗରେ ଆମ ବାଳମାତା ମାନେ ରାଜମାତାଙ୍କ ବିଷୟରେ କେମିତି ଓଲଟା ସିଧା କଥାବାର୍ତ୍ତା କରୁଛି। ଭାବିଲେ ଲୋକଙ୍କ ବିଷୟରେ କଣ ନ କହୁଥିବ। ଏ ପାଡୁରା ଆଇଲା ରେ। ସବୁ ନାକ ବନ୍ଦ କରିଦିଅ। ହଗୁରି, ଜମା ବ୍ୟସ୍ତ ହନା, ମୁଁ ୟାଙ୍କ ଗାଣ୍ଡି ଫଟଉଛି। କଣ କହୁଛୁ କି ରେ? ଯାହା ହେଇଛି ଖୋଲିକି କହ, ଏଠି କାହାକୁ ଡରିବା ଦରକାର ନାହିଁ। ତାହେଲେ ଶୁଣନ୍ତୁ ଆଜ୍ଞା, ଲୋକମାନେ ସବୁ ମନ୍ଦିର ଆସୁଥିଲେ କୋରୋନା ସମୟ। ମୁଁ ଯେମିତି ଦେଖିଲି ଏ ହଗୁରି ଆସୁଛି ଆସୁଛି, ମୁଁ ତାକୁ କହିଲି ତୁ ଆ ଏପଟେ, ତତେ ମୁଁ ସାନିଟାଇଜ କରିଦେବି ଆଉ ମାସ୍କ ପିନ୍ଧେଇ ଦେବି। ପାଡୁରା, ନିଜେ ତ ପାଡୁଛୁ ପାଡୁଛୁ, ତୋ ସ୍ତ୍ରୀକୁ ବି ପାଡ଼ିଆ ଶିଖେଇ ଦେଲୁଣି ନାଇଁ? ହଇରେ ବାଳ ସରପଞ୍ଚ, ଆରେ ମୁଁ କାହିଁ ତାକୁ ପାଡ଼ିଆ ଶିଖେଇବି? ପାଡ଼ିବା ତ ହେଉଛି ଜନ୍ମଗତ ଅଧିକାର। ତା ବୋଲି କଣ ସେ ଲୋକଙ୍କ ଆଗରେ ଏମିତି ପାଡ଼ିବ? ହଇଲୋ ବୁଢ଼ୀ, ଏଇଟା ତା ଇଚ୍ଛା, ସେ ଖୋଲିକି ପାଡ଼ିବ କି ଜାକିକି ପାଡ଼ିବ। ଆଉ ତୁ କାହିଁ ଏତେ ଛାଟି ପିଟି ହଉଛୁ? ତୋ ମୁହଁ ଆଗରେ କଣ ପାଡୁଛି? ହଇରେ ପାଡୁରା, ମୁହଁ ସମ୍ଭାଳିକି କଥାବାର୍ତ୍ତା କରେ। ତୋ ସ୍ତ୍ରୀ ପାଡ଼ି ପାଡ଼ି ଗାଁ ଦାଣ୍ଡରେ କାହାକୁ ନାକ ଟେକି ଚଲେଇ ଦଉନି, ଆଉ ଏଠି ତୁ କହୁଛୁ ପାଡ଼ିବା ହେଉଛି ଜନ୍ମଗତ ଅଧିକାର। ହଇଲୋ ହଗୁରି, ମୁଁ କଣ ଯାହା ଶୁଣିଛି ସତ? ଏ ନାଇଁ ମ, ସେ କଥା କଣ କି, ସେ ଯୋଉ ଶୁକୁଟାର ବାସି ଭୋଜି ଖାଇକି ଟିକେ ପେଟଟା ଗୋଳମାଳିଆ ହେଇଯାଇଛି, ଆଉ ସେଥିପାଇଁ ମଝିରେ ମଝିରେ ଟିକେ ଠୁସ୍ ଠାସ୍ ବାହାରି ଯାଉଛି ଆଉ। ହଇଲୋ ମାଇକେନା, ତତେ ମୁଁ କହିଥିଲି ସକାଳୁ ଉଠିଲେ ମୋ ମୁହଁ ଆଗରେ ଦି ଚାରିଟା ପାଡ଼ିବୁ ବୋଲି। ତୋର ସେ ପଚାଳିଆ ପାଡ଼ ନ ଶୁଙ୍ଗିଲେ ମୋ ଦିନଟା ଜମା ଭଲସେ କଟେନି ଏକା, ଆଉ ତୁ ଯାଇକି ଏ ପାଣ୍ଡିରେ ଆଗରେ ପାଡୁଛୁ। ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି।